ସ୍ଥାନୀୟ ଐତିହାସିକ ବାରବାଟୀ ପଡ଼ିଆଠାରେ ଅନୁଷ୍ଠିତ 77ତମ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକାକୁ ଅସମ୍ମାନ। ସୂଚନା ଅନୁଯାୟୀ, ଗତକାଲି ନିମାପଡ଼ା ଐତିହାସିକ ବାରବାଟୀ ପଡ଼ିଆଠାରେ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଯୋଗଦେଇ ପତାକା ଉତ୍ତୋଳନ କରିଥିବା ବେଳେ ମଞ୍ଚରେ ଲାଗିଥିବା ଫ୍ଲେକ୍ସରେ ଜାତୀୟ ପତାକାକୁ ଅସମ୍ମାନ କରାଯାଇଥିବା ଦେଖିବାକୁ ମିଳିଛି। ଫ୍ଲେକ୍ସର ଗୋଟିଏ ପଟେ ଜାତୀୟ ପତାକା ସଠିକ୍ ଥିବାବେଳେ ଅନ୍ୟପଟେ ପତାକାକୁ ସମ୍ପୂର୍ଣ୍ଣ ଓଲଟା କରାଯାଇଥିବା ସିଧାସଳଖ ଦେଖିବାକୁ ମିଳିଛି। ଏପଟେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନିମାପଡ଼ା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଅଭିଜିତ ଷଡ଼ଙ୍ଗୀ, ସାଂସଦ ପ୍ରତିନିଧି ମୀନାଲତା ମହାନ୍ତି, ବିଧାୟକ ବ୍ଲକ ପ୍ରତିନିଧି ଯଚିନ୍ଦ୍ର ସ୍ୱାଇଁ, ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିବାବେଳେ ବ୍ଲକ ପ୍ରଶାସନ ପକ୍ଷରୁ ଏଭଳି ତ୍ରୁଟିକୁ ନେଇ ନିମାପଡ଼ା ଅଞ୍ଚଳରେ ଥିବା ବୁଦ୍ଧିଜୀବୀ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ବିଜେଡି ପକ୍ଷରୁ ସମାଲୋଚନା କରାଯିବା ସହ ମଞ୍ଚରେ ବସିଥିବା ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟ ଅତିଥିମାନଙ୍କ ଭିତରେ ଥିବା ଦେଶପ୍ରେମକୁ ନେଇ ପ୍ରଶ୍ନ କରାଯାଇଛି। ସରକାର ବଦଳିବା ପରେ ସାଧାରଣତନ୍ତ୍ର ଦିବସକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯିବା ସହ ଓଡ଼ିଆ ଅସ୍ମିତା ସମ୍ପୂର୍ଣ୍ଣ ଧଜ୍ଜିଆ ଉଡ଼ାଇ ଦିଆଯାଇଛି। ଆଚ୍ଛା, ଦିଲ୍ଲୀପ ପାତ୍ର, ନିମାପଡ଼ା ଏନ୍ଏସି। ଗୋଟେ କଥା କହିବାକୁ ଯାଉଛି, ନିମାପଡ଼ା ବାରବାଟୀ ପଡ଼ିଆ ଏନ୍ଏସି ପରିସରରେ ଯେଉଁ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରାଗଲା ଏବଂ ଷ୍ଟେଜରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସବୁ ଅଛନ୍ତି, ଆମ ଏମ୍ପି ମହୋଦୟ ଅଛନ୍ତି, ତହସିଲଦାର ମହୋଦୟ ଅଛନ୍ତି, ଏସ୍ଡିପିଓ ମହୋଦୟ ଅଛନ୍ତି, ବିଡିଓ ମହୋଦୟ ଅଛନ୍ତି, ଆଉ ଡ୍ୟୁଟି ଅଫିସର ଅଛନ୍ତି ଏବଂ ଏମ୍ପିଙ୍କର ଯିଏ ଅଛନ୍ତି ନମିନି, ସିଏ ମଧ୍ୟ ଅଛନ୍ତି, ଆଉ ଜଣେ ରାଜନେତା ମଧ୍ୟ ଅଛନ୍ତି। ସମସ୍ତେ ମୁଁ ଦେଖିଛନ୍ତି, ପ୍ରାଧାନ୍ୟ ଦେଇଛନ୍ତି କେବଳ ବସିବା ପାଇଁ ଆଉ ଷ୍ଟେଜରେ ବସିକି ଫଟୋ ଉଠେଇବା ପାଇଁ କି। ଯେତେବେଳେ ଜାତୀୟ ପତାକା ଚୁଲିକି ଯାଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉ ଡିଜାଇନ କରାଯାଇଛି, ଯୋଉ ଜାତୀୟ ପତାକା ମରାଯାଇଛି ପଛପଟେ ବ୍ୟାକ୍ ସାଇଡ୍ରେ, 77ତମ ସାଧାରଣତନ୍ତ୍ର ଦିବସରେ ଗୋଟେ ପଟେ ଠିକ ମରା ହେଇଛି ଆଉ ଗୋଟେ ଗୋଟେ ଡିଜାଇନ କରିବାକୁ ଯାଇକି ଜାତୀୟ ପତାକାକୁ କେମିତି ନିଚ କରାଯାଇଛି, ତାହା ସେ ପିକ୍ଚରରୁ ଆମେ ଦେଖି, ବ୍ୟାନରରୁ ଦେଖିପାରୁଛେ। ତ ସେଠି ଯୋଉମାନେ ବସିଛନ୍ତି, ସେମାନଙ୍କର ବ୍ରଡ ମାଇଣ୍ଡେଡ ନାହାନ୍ତି। କେବଳ ଫଟୋ ଉଠେଇବା ବା ଆମେ ସିଟରେ ବସିବୁ, ପଛରେ କଣ ଲାଗିଛି, କିଛି କଣ ହେଇଛି ନା ନାହିଁ, କି ମେସେଜ ଯାଉଛି, ସେ କଥା ତାହାର ଧ୍ୟାନ ନାହିଁ। ଏଥିପ୍ରତି ଯୋଉ ଓଡ଼ିଆ ଅସ୍ମିତା କୁହାଯାଉଛି ଯେ ଏଇଠି ଆମେ 77ତମ ଦିବସ ୟୁରୋପିଆନ କଣ୍ଟ୍ରି ସହିତ ଡିଲ୍ କରୁଛେ, ହ୍ୱେରାଜ ନିମାପଡ଼ାରେ ଆମେ ସାଧାରଣ ମାନେ ଚିନ୍ତା କରିପାରୁନେ ଯେ ଆମ ପଛପଟେ ଏଭଳି କଣ ତ୍ରିରଙ୍ଗାକୁ ଅପମାନିତ କରାଯାଇଛି ଏବଂ ଭୁଲ ଡିଜାଇନ କରିକି ଲଗାଯାଇଛି। ଏହା ଯେତେ ନିନ୍ଦନୀୟ କଥା କହିଲେ ଚଳିବ ନାହିଁ। ଏବଂ ଯୋଉମାନେ ସେ ଦାୟିତ୍ୱରେ ଥିଲେ, ସବୁ ଦାୟିତ୍ୱବାନ ଅଫିସର ହୁଅନ୍ତୁ ବା ନେତା ହୁଅନ୍ତୁ, ସେମାନଙ୍କୁ ଟିକେ ଭାବିବାର ଥିଲା ଏବଂ ସେମାନଙ୍କର ପୋଜିସନ କୋଉଠି ଅଛି, ସେମାନେ ନିଜକୁ ନିଜେ ତର୍ଜମା କରିବା ଦରକାର। ତେଣୁ ଜାତୀୟ ପତାକାକୁ ନେଇ ଏଭଳି ଏକ ବିରାଟ ଅସମ୍ମାନର ଜବାବ ଆଗାମୀ ଦିନରେ ବ୍ଲକ ବିଡିଓ ରଖିବା ଦରକାର ବୋଲି ବିଜେଡି ନେତା ଦିଲ୍ଲୀପ ପାତ୍ର କହିଛନ୍ତି। ଏପଟେ ବିଡିଓଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଛନ୍ତି, ସେଇଟା କେବଳ ଫ୍ଲେକ୍ସରେ ଡିଜାଇନ, ଆଉ କିଛି ନୁହେଁ ବୋଲି ମତ ରଖିଛନ୍ତି। ଅନ୍ୟପଟେ ଏହି ଅଞ୍ଚଳ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ଅଞ୍ଚଳ ହୋଇଥିବା ବେଳେ ଆଗାମୀ ଦିନରେ ଜାତୀୟ ପତାକାକୁ ନେଇ ଏଭଳି ଅସମ୍ମାନ ପାଇଁ କିଭଳି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର 24x7।